ହାଇ ପ୍ରିନ୍ସ, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କାଳିଆ ଯୋଜନା ଏବଂ ପିଏମ୍ କିସାନ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନାକୁ ନେଇ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖବର ଏବଂ ପିଏମ୍ କିସାନ ଯୋଜନାରେ ଯେଉଁ ଚାଷୀମାନେ ଚାହୁଁଛନ୍ତି ସେମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଖୁସି ଖବର ଆସିଛି। କାଳିଆ ଯୋଜନା ଅବଧକୁ ନେଇ ଏବେ ପୁଣି ବଢ଼ାଇ ଦେଇଛନ୍ତି। ଯେଉଁ ଚାଷୀମାନେ କାଳିଆ ଯୋଜନାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବର୍ତ୍ତମାନ ସମୟରେ ସେ ଆପ୍ଲାଏ କରିପାରିବେ ଏବଂ କାଳିଆ ଯୋଜନାରେ କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀମାନଙ୍କୁ ନେଇ ଏବେ 3 ଲିଷ୍ଟ କରାଯାଇଛି, ଯେଉଁଥିରେ କି ପ୍ରତି କିସାନଙ୍କ ଆକାଉଣ୍ଟକୁ ଏଣିକି 2000 ଟଙ୍କା ଲେଖା ଆସିବ। ସେଥିପାଇଁ ଆପଣଙ୍କୁ ଗ୍ରାଜୁଏସନ୍ ଫର୍ମ ଭରିବାକୁ ପଡ଼ିବ, ଯାହାକି ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ଚାଷୀ ଭାଇମାନଙ୍କୁ ପଠାଉଥିବା ଗଭର୍ଣ୍ଣମେଣ୍ଟ ତରଫରୁ 2000 ଟଙ୍କା ପାଇପାରିବେ। ବର୍ତ୍ତମାନ କଥା ହେବା ପିଏମ୍ କିସାନ ଯୋଜନାରେ ବହୁତ ବଡ଼ ଘୋଷଣା କରାଯାଇଛି। ମୋଦି ସରକାର କ୍ୟାବିନେଟ୍ରେ ଏକ ବଡ଼ ଘୋଷଣା କରିଛନ୍ତି। 16ତମ କିସ୍ତି ପରେ ପୁଣି ଆସିଲା 17ତମ କିସ୍ତି। 17ତମ କିସ୍ତି ସହିତ ଏବେ ଚାଷୀମାନଙ୍କୁ ମାଗଣାରେ ବୀମା ସୁବିଧା ମଧ୍ୟ ରହିଛି। ଆପଣମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମାର ରାଶି ମିଳିବ। ଯଦି ଆପଣଙ୍କର ଦୁର୍ଘଟଣା ହେଉ କିମ୍ବା ଆପଣମାନେ ମୃତ୍ୟୁବରଣ କରୁଛନ୍ତି ତା ବାବଦରେ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି 2.5 ଲକ୍ଷ ଟଙ୍କା। ତେବେ ଆପଣ ଯଦି କୌଣସି ପ୍ରକାରରେ ଆପଣଙ୍କ ଫସଲ ନଷ୍ଟ ହେଉଛି ତା ବାବଦରେ ଆପଣଙ୍କୁ ଋଣ ମଧ୍ୟ ଛାଡ଼ ମିଳିବ। ସେଥିପାଇଁ ଆପଣଙ୍କର ନିକଟସ୍ଥମ କୃଷି ବିଭାଗକୁ ଯାଇ ଆପଣଙ୍କୁ ଯୋଗାଯୋଗ କରିବାକୁ ପଡ଼ିବ, ତାହେଲେ ଏଥିରେ ଆପଣମାନଙ୍କୁ ଲାଭ ପାଇପାରିବେ। ତେବେ ବର୍ତ୍ତମାନ ଦର୍ଶକ ବନ୍ଧୁ, ପିଏମ୍ କିସାନ ଯୋଜନା ପରି ଆପଣମାନେ ଆଉ ଏକ ଯୋଜନା ରହିଛି, ଯେଉଁଥିରେ କି ଆପ୍ଲାଏ କରି ଆପଣଙ୍କୁ ମାସକୁ ମାସକୁ ପାଇପାରିବେ 5000 ଟଙ୍କା। ସେହି ଯୋଜନାର ନାମ ରଖାଯାଇଛି ପିଏମ୍ କିସାନ ମାନଧନ ଯୋଜନା। ପୂର୍ବ ଭିଡ଼ିଓରୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆହେଇଛି, ଆପଣମାନେ ଚାହିଁଲେ ତାକୁ କ୍ଲିକ୍ କରି ଏହାର ଡିଟେଲ୍ସ ପାଇପାରିବେ।